ଅନେକ କହୁଥିଲେ କେନ୍ଦୁଝରରେ ଭଲ ହେବନି ପୋଟଳ ଚାଷ, କିନ୍ତୁ ଏହାକୁ କେନ୍ଦୁଝର ଭଳି ଅଧିକ ଉଷ୍ମ ଜଳବାୟୁରେ ସଫଳ କରାଇଛନ୍ତି ଚମ୍ପୁଆ ବ୍ଲକ ଇଚିଣ୍ଡା ଗାଁର ଅଗ୍ରଣୀ ଚାଷୀ ପ୍ରମୋଦ କୁମାର ମହମୁଦ। ପ୍ରମୋଦ ପଡ଼ୋଶୀ ଛତିଶଗଡ଼ର ଚାଷ କ୍ଷେତ୍ରରୁ ପୋଟଳ ଚାଷ ଦେଖିବା ପରେ ସେଠାରୁ ଚାରା ମଗାଇ ଆରମ୍ଭ କରିଥିଲେ ଚାଷ। ମଲ୍ଚିଂ ପଦ୍ଧତିରେ ଚାରା ରୋପଣ ତାଙ୍କୁ ଦେଇଥିଲା ସଫଳତା। ଏବେ ଦିନକୁ ଏକ କ୍ୱିଣ୍ଟାଲରୁ ଦେଢ଼ କ୍ୱିଣ୍ଟାଲ ଯାଏ ପୋଟଳ ଅମଳ ହେଉଥିବା କହନ୍ତି ପ୍ରମୋଦ। ବାଙ୍ଗାଲୋରରୁ ଚାକିରି ଛାଡ଼ି ପ୍ରମୋଦ ଗାଁ ମାଟିରେ 7.5 ଏକର ଜମିରେ ପୋଟଳ ସହିତ କଲରା, ବାଇଗଣ, ଜହ୍ନି ସହିତ 2ଟି ପଲିହାଉସ୍ ତିଆରି କରି ବିନା ମାଟିରେ କରୁଛନ୍ତି ଚାରା ଉତ୍ପାଦନ। କୋକ୍ପିଟ୍ରେ ପନିପରିବା ଚାରା ଉତ୍ପାଦନ ସହିତ ବିକ୍ରିରୁ ସେ ଅତିରିକ୍ତ 2 ପଇସା ରୋଜଗାର କରିଥାନ୍ତି। ପ୍ରମୋଦ କହନ୍ତି 14 ଜଣ କୃଷି ଶ୍ରମିକଙ୍କୁ ନିୟୋଜିତ କରାଯାଇଥିବାରୁ ସେମାନେ ମଜୁରୀ ଓ ଅନ୍ୟାନ୍ୟ ସମସ୍ତ ଖର୍ଚ୍ଚ ଯାଇ ତାଙ୍କୁ ବାର୍ଷିକ 80,000 ଟଙ୍କା ଲାଭ ମିଳୁଛି। ବିଗତ 1.5 ବର୍ଷ ହେଲା ଏଠାରେ କାମ କରି ପରିବାର ପ୍ରତିପୋଷଣ କରୁଥିବା କହନ୍ତି ଏଠାରେ ନିୟୋଜିତ କୃଷି ଶ୍ରମିକ ରାଜେଶ ହୋ। 7.5 ଏକର ପାଖାପାଖି ଜାଗାରେ ଚାଷ କରୁଛି ଏବଂ 2ଟା ପଲିହାଉସ୍ କରିଛି, ଯେଉଁଟାକି ସଏଲ୍ ସିଡ୍ଲିଂ ଆଖପାଖ ଅଞ୍ଚଳର ଚାଷୀମାନଙ୍କୁ ବି ଯୋଗାଉଛି, ସାଙ୍ଗରେ ମୋର ବି ଚାଷରେ ଲାଗୁଛି। ଆଉ ଟୋଟାଲରେ ମୋତେ ଦେଖିବା ପାଇଁ ଗଲେ ମୁଁ ତ 12-14 ଜଣ ଯେଉଁ ମୋର ପାଖରେ ପିଲା କାମ କରୁଛନ୍ତି, ସେମାନେ 365 ଦିନ ସାରା କାମ କରୁଛନ୍ତି, ତ ତାଙ୍କର ଦରମା ଯାଇକି ତାଙ୍କୁ ମୋର ଚାଷର ଖର୍ଚ୍ଚ ଯାଇକି ମୋତେ ତ ଲାଗୁଛି 70-80 ହଜାର ଟଙ୍କା ତ ମାସକୁ ମୋର ଇନକମ୍ ହୋଇପାରୁଛି। ଆମ ଅଞ୍ଚଳରେ କୁହାଯାଏ ଯେ ଆମ ଅଞ୍ଚଳରେ ପୋଟଳ ଚାଷ ହେବ ନାହିଁ, ଆମର ଆଟମୋସ୍ କ୍ଲାଇମେଟ୍ ସେହି ପ୍ରକାର ନୁହଁ, କିନ୍ତୁ ବର୍ତ୍ତମାନ ତ ମୋତେ ବହୁତ ଭଲ ଲାଗିଛି ଏବଂ ପ୍ରତିଦିନ ପାଖାପାଖି 20 କିଲୋ ପୋଟଳ ତୋଳା ହେଉଛି। ପୋଟଳ ଚାଷ, ବାଇଗଣ ଚାଷ, ବାଇଗଣ ଚାଷ ମଧ୍ୟ, ପଲଟା ଚାଷ, ତରଭୁଜ ଚାଷ, ଏଇଆ ଏତିକି କରୁଛୁ ଆଉ, ଯେତିକି ପାଉଛି ସେତିକି ଘରକୁ ପଠାଉଛି, ଆଉ ଟଙ୍କାଟା ଘର ରଖିନି, ମୁଁ ରଖିନି। ପ୍ରମୋଦଙ୍କ କ୍ଷେତରେ ହୋଇଛି ହଳଦିଆ ତରଭୁଜ ଚାଷ। ରଙ୍ଗ ଓ ସ୍ୱାଦରେ ନିଆରାପଣ ଥିବାରୁ କ୍ଷେତମୁଣ୍ଡରେ ପହଞ୍ଚିଛି ଖାଉଟି ଓ ବ୍ୟବସାୟ। ନିୟୋଜିତ ଶ୍ରମିକମାନେ ତୋଳି ଆଣିବା ପରେ ଗାଡ଼ିରେ ଲୋଡ୍ ହେଉଛି, ବଜାରକୁ ଯିବା ପୂର୍ବରୁ ଏହାର ରଙ୍ଗ ଓ ସ୍ୱାଦ ପରଖୁଛନ୍ତି ଖାଉଟି। କିଣିନେବାକୁ ପହଞ୍ଚିଥିବା ବ୍ୟବସାୟୀ ମହମ୍ମଦ ସଲିମ କହନ୍ତି, ପିଲାବେଳୁ ଲାଲ ତରଭୁଜ ଖାଇ ଆସିଛୁ, ହଳଦିଆ ତରଭୁଜ ତାଠାରୁ ଢେର ମିଠା ଥିବାରୁ ବଜାରରେ ସୃଷ୍ଟି ହେଉଛି ଚାହିଦା। ଏଥିରୁ କେଜି ପ୍ରତି 4-5 ଟଙ୍କା ଲାଭ ମିଳିଥିବା ସେ କହିଥିବା ବେଳେ ଜଣେ ଖାଉଟି ଜୟଚନ୍ଦ୍ର ମହାନ୍ତ କହିଛନ୍ତି, ଲାଲ ତରଭୁଜ ଅପେକ୍ଷା ଏହା ଅଧିକ ମିଠା। ପିଲାମାନେ ଏହି ତରଭୁଜ ଖାଇବାକୁ ଚାହୁଁଥିବାରୁ 45 କେଜି ଓଜନର 15ଟି ତରଭୁଜ କିଣି ନେଉଛି। ଆମ ଘରଟା ଏଠୁ 15 କିଲୋମିଟର ହେବ, ତଥାପି ମୁଁ ଆସିଛି ଏଠି ତରଭୁଜ ନେବାକୁ ଆଉ। ଏଇଟା ଗୋଟେ ନୂଆ ଭେରାଇଟିର, ଆପଣ ସାଧାରଣତଃ ମାର୍କେଟରେ ଦେଖୁଥିବେ ସେଗୁଡ଼ାକ ହେଉଛି ତା ଭିତରଟା କାଟିଦେଲା ବେଳକୁ ନାଲି ବାହାରୁଛି, କିନ୍ତୁ ଇଏ ହଳଦିଆ ପୁରା, ଏବଂ ସେ ତରଭୁଜ ଅପେକ୍ଷା ଇଏ ଅଧିକ ସୁସ୍ୱାଦୁ ଆଉ ଭଲ ବି ଲାଗୁଛି। ଆଜ୍ଞା, ଲେବର ଦେବାର ତ ମାନେ ହେଉଛି କ'ଣ, କିଲୋ ପ୍ରତି ଆମକୁ 4-5-6 ଟଙ୍କା ଲାଭ ମିଳୁଛି। ଆଜ୍ଞା, ଏଇ ତରଭୁଜ ମୁଁ ବର୍ତ୍ତମାନ ନେଉଛି, ଇଏ ତା ରଙ୍ଗ ସାର୍ ଭିତରେ ହଳଦିଆ ବାହାରୁଛି, ଆଉ ତ ଆମେ ତରଭୁଜ ତ ଆଗରୁ ସାନବେଳୁ ଖାଇ ଖାଇ ଆସିଛୁ ନାଲିଆ ରଙ୍ଗ, ଆଉ ଏଇଟା ହଳଦିଆ ବାହାରିଛି, ତା ଡିମାଣ୍ଡ ବି ବେଶୀ, ଲୋକେ ବହୁତ ପସନ୍ଦ କରୁଛନ୍ତି, ତ ସେଥିପାଇଁ ଆମେ ଏଇଠି ଆସିକରି କିଣିକରି ହଳଦିଆ ବାଲା ନି ଲଗୁଛୁ, ବହୁତ ଟେଷ୍ଟି। ଏଇ ତରଭୁଜ ଖାଇଲା ପରେ ଆଉ ନାଲିଆ ରଙ୍ଗ ତରଭୁଜକୁ ପସନ୍ଦ କରିବେ ନାହିଁ। ଖଣି ଅଞ୍ଚଳରେ ନୂଆ ଓ ବ୍ୟବସାୟିକ କୃଷି କରି ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟ 14ଟି ପରିବାର ମୁହଁରେ ଖୁସି ଆଣିଦେଇଛନ୍ତି ଅଗ୍ରଣୀ ଚାଷୀ ପ୍ରମୋଦ ମହାନ୍ତ। କେନ୍ଦୁଝରରୁ କ୍ୟାମେରା ପର୍ସନ୍ ସତ୍ୟବାନ ପାତ୍ରଙ୍କ ସହିତ ମାଷ୍ଟର ସରିନାମଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।